ଜୟ ଭଗବତୀ, ଜୟ ମା କାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ଛୋଟିଆ ଉପାୟ କହିବାକୁ ଯାଉଛି। ଛୋଟିଆ ଉପାୟ ହେଲେ ମଧ୍ୟ ଏହା ବହୁତ କାରିଗର ଏବଂ ବହୁତ ଜଲ୍ଦି କାମ ବି କରେ। ଯଦି ଆପଣଙ୍କର ଜାତକ ବା କୁଣ୍ଡଳୀରେ ବୃହସ୍ପତି ଗ୍ରହ, ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ନିଚସ୍ଥ ଥାନ୍ତି, ଏଇ ତିନୋଟି ଯାକ ଗ୍ରହଙ୍କୁ ତାଙ୍କର ପଜିଟିଭ୍ ଉର୍ଜା ଗ୍ରହଣ କରିବା ପାଇଁ ଆପଣଙ୍କୁ ଏଇ ଛୋଟିଆ ଉପାୟଟି କହିବାକୁ ଯାଉଛି। ଆପଣ ଏକ ରୂପା ଗିନା, ଛୋଟିଆ ରୂପାର ଛୋଟିଆ ଗିନାଟିଏ ନିଅନ୍ତୁ ଏବଂ କେଶର ନିଅନ୍ତୁ। ସେଥିରେ ରୂପା ଗିନାରେ ଦୁଇ ତିନୋଟି କେଶର ଦାନା, ସେଥିରେ ଦୁଇ ତିନି ଠୋପା ଆମର ଗୋଲାପ ଜଳକୁ ପକାଇ ତାକୁ ଭଲ ଭାବରେ ଓମ୍ କ୍ଲିମ୍ କାମାକ୍ଷାୟ ନମଃ ଏହି ମନ୍ତ୍ର ଦ୍ୱାରା ତାକୁ ଅଭିମନ୍ତ୍ରଣ କରନ୍ତୁ। 21 ଥର ଏହି ମନ୍ତ୍ର ପଢ଼ି ତାକୁ ଅଭିମନ୍ତ୍ରଣ କରନ୍ତୁ ଏବଂ ସେ ଯେଉଁ ଆପଣ